ବିଦେଶରେ ରଜ ମଉଜ ଜର୍ମାନର ନ୍ୟୁମରବର୍ଗରେ ଗତ 18 ତାରିଖରେ ରଜ ପାଳନ ହୋଇଛି। ଜର୍ମାନରେ ରହୁଥିବା ଓଡ଼ିଆ ଲୋକେ ଏଥିରେ ସାମିଲ ହୋଇଥିଲେ। ପାରମ୍ପରିକ ପୋଷାକରେ 22ଟି ପରିବାର ଯୋଗଦେଇ ରଜ ପାଳିଥିଲେ। ପ୍ରଥମେ ଜଗତରନାଥ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ରଜ ଦୋଳି। ମହିଳା ଏବଂ ଛୋଟ ପିଲାମାନେ ମନଭରି ରଜ ଦୋଳିରେ ବସି ଦୋଳି ଖେଳିଥିଲେ। ଦୋଳିକୁ ଫୁଲ ଏବଂ ପତ୍ରରେ ସୁନ୍ଦର ଭାବରେ ସଜାଯାଇଥିଲା। ସେହିଭଳି ମହିଳାମାନେ ଗାଇଥିଲେ ପାରମ୍ପରିକ ରଜ ଗୀତ। ବିଭିନ୍ନ ମିଠା ପିଠା ଏବଂ ଅନ୍ୟତମ ଆକର୍ଷଣ ରହିଥିଲା। ଇନ୍ଡୋର ଗେମ୍ରେ ସମସ୍ତ ବର୍ଗର ଲୋକେ ଭାଗ ନେଇ ଏହାର ମଜା ଉଠାଇଥିଲେ। ସର୍ବୋପରି ବିଦେଶରେ ରହିଥିଲେ ମଧ୍ୟ ନିଜ ଅଞ୍ଚଳର ପୂଜା ପର୍ବ ଏବଂ ମହୋତ୍ସବକୁ ଏମାନେ ଭୁଲିନାହାନ୍ତି।